ଏଇଠି ଶୁଭୁଛି। ତମ ଘରେ ଆଉ ଜମା ରହି ହବନି। ରହିବା ପାଇଁ କିଏ କହୁଛି କି? କଣ କହିଲ? ଆରେ ନା ନା, ତମକୁ କିଛି କହୁନି। ଏ ଘରେ କଣ ହେଇଛି କି? ରହିବା ପାଇଁ ଇଚ୍ଛା ହଉନି ତମର? କେମିତି ଇଚ୍ଛା ହବ? କେମିତି ଇଚ୍ଛା ହବ? ଏ ଗାଁରେ ଟିକେ ଆମର ଇଜ୍ଜତ ଥିଲେ ସିନା ରହିବା ପାଇଁ ଇଚ୍ଛା ହବ। ମତେ ଏତେ ଜୋର ଖରାପ ଲାଗୁଛି, 5 ଦିନ ହେଲାଣି ଦାଣ୍ଡକୁ ମୁଁ ଲୁଗା ଶୁଖେଇବା ପାଇଁ ଯାଇନି। ତମକୁ ପୁଣି ଖରାପ ଲାଗୁଛି? କଣ ପାଇଁ? ତମର ଯୋଉ ବୁଢୀ ଖଣ୍ଡକ ଅଛି, କମ କାରନାମା କରୁଛନ୍ତି କି ଗାଁ ଲୋକଙ୍କ ସହିତ? ହଁ, ବୋଉ କଣ କଲା? କଣ କରିଲା? ତମ ବୋଉଙ୍କ ମୁହଁରେ ଲାଜ ଶରମ ବୋଲି କିଛି ନାହିଁ। ଏଇ ଯୋଉ କୁହନ୍ତିନି କଣ୍ଟା ବାଡରେ ଲୁଗା ପକେଇକି କଳି କରିବା, ସେଇ କାମ ଗୁଡାକ ତମ ବୋଉ କରୁଛନ୍ତି ଏଠି। କାଲି ବା ଗୋଟେ ଘଟଣା କରୁଛନ୍ତି। କଣ କରୁଛନ୍ତି ଶୁଣ। ଆମ ବୁଢୀ ଆଉ ଏଇ ପେଶୀ ଘର ବୁଢୀ 2 ଜଣ ସାଙ୍ଗ ହେଇକି ଗଲେ ଭତ୍ତା ଟଙ୍କା ଆଣିବା ପାଇଁ। 2 ଜଣ ତ ଗଲ, ନେଇକି ବି ଆସିଲ। ଆମ ବୁଢୀ ଆସୁ ଆସୁକୁ ସେ ପେଶୀ ଘରେ କିଛି ସମୟ ରହିଲା। ପେଶୀ ତାଙ୍କ ବୁଢୀ କତରୁ ସେ ଭତ୍ତା ଟଙ୍କା ନେଇଗଲା। ଆମ ବୁଢୀ ସେଇଠି ଥିଲା। ସେ ପେଶୀ ଯେମିତି ପଇସା ନେଇଯାଇଛି, ତା ସହିତ ଝଗଡା କଲେ। ତାଙ୍କ ପଇସା, ତାଙ୍କ ମନ, ତାଙ୍କ ଇଚ୍ଛା, ସିଏ ଯାହା କଲେ ତମର କଣ ଯାଉଛି କହିଲ? ତା ସହିତ ମିଛୁଟାରେ ଝଗଡା ଲଗେଇଲେ। ପେଚିରି ସେ କଣ ଛାଡିବ ଲୋକ? ସିଏ ବି ଶୁଣେଇଲା ବୋଲିକି 2 ଜଣ ତାଙ୍କର ଲାଗିଲେ ସେଇଠି। ସବୁ ଝଗଡା ଲାଗିଲୁ କି ସାରି ଆମ ବୁଢୀ ଯାଇକି ପେଶୀ ଘର ବୁଢୀକି ପଚାରିଲା, କହିଲା ତୁ କଣ ପାଇଁ ପଇସା ଦେଇ ଦଉଛୁ ତାକୁ? ପେଶୀ ଘର ବୁଢୀ କଣ କହିଲା ଜାଣିଛ? କଣ କହିଲା? କହିଲା ଘରର ଯେତେ ସବୁ ଟଙ୍କା ପଇସା ମୁଁ ରଖୁଛି, ଚାବି ବି ମୋ ପାଖରେ ଅଛି। ମତେ ଜୋର ଝାଡା ଲାଗିଲାଣି ବୋଲି ତାକୁ ମୁଁ ଦେଇଦେଲି ରଖିବା ପାଇଁ। ମୋ ପଇସା ପୁଣି ଇଏ ନେଇଯିବ, ଏଡେ ନେଲା ବୋଲି ଏଇ କଥା କହିଲା। ଏଇ କଥାକୁ ଶୁଣି ଆମ ବୁଢୀ ମୁହଁକୁ ପୋତି ଦେଇକି ଫେରିକିଣି ଚାଲି ଆଇଲା। ଦିନଟା ଯାକ ପେଚିରି ସେମିତି ଆମ ଘରକୁ ଆଉଛି, ଖାଲି କହୁଛି ବୁଢୀ କୁଆଡେ ଗଲା, ବୁଢୀ କୁଆଡେ ଗଲା। ଯେତେ କଥା ଶୁଣଉଛି ମତେ, ମୁଁ କହିପାରୁନି ତମକୁ। ଏ କଥା ସହିତ 5 ଦିନ ଦାଣ୍ଡକୁ ନ ବାହାରିବାର ସମ୍ପର୍କ କଣ? ଖାଲି କଣ ଏଇ ଗୋଟିଏ କଥା? ତମ ବୋଉ ଛୋଟ କାମ ବି କରନ୍ତି, ସେଇଥିପାଇଁ ମତେ ଖରାପ ଲାଗୁଛି ବାହାରିକି ଯିବା ପାଇଁ। ଏଇ ଆମ ବାଡି ପାଖ ଘରଟା ତାଙ୍କର ଏଇ 2 ଦିନ ତଳେ ଘର ଛେଇଥିଲେ ନା? ହଁ, ଏଇ କାଳୁ ଘର ବା ଛେଇକି ଗଲେ ନା କଣ? ହଁ, ତାଙ୍କର ଘର ଛେଉ ଛେଉକା ଘର ଯୋଉ ଝାଡୁ ଫାଡୁ ମାରନ୍ତି, ଝାଡୁ ଫାଡୁ ମାରିକି ସେ ପହଁରାଟାକୁ ଆମ ବାଡି ପଟକୁ ପକେଇ ଦେଇଛନ୍ତି। ସେମାନେ ବାହାର ଲୋକ, ସେମାନେ କଣ ଆଉ ଜାଣିଛନ୍ତି? ସେ ସବୁ ତାଙ୍କ କାମ ସାରି ଦେଇକି ପଳେଇଲେ। ସେଇ ଟାଇମରେ ଆମ ବୁଢୀ ଯାଇଥିଲା ବାଡି ପଟକୁ। ସେ ଠିକ ଜାଣିଛି ସେ ପହଁରା ଆମର ନୁହଁ। ଏପଟ ସେପଟ ଦେଖିଛି, ଯେତେବେଳେ କେହି ନାହାନ୍ତି ପହଁରାଟାକୁ ଉଠେଇକି ନେଇଯାଇଛି। ଏକଥା ମୁଁ ବି ଜାଣିନି ସେ ପହଁରାଟା ଆଣିଛନ୍ତି ବୋଲି। ତାଙ୍କ ଘର ଲୋକ ଯେତେବେଳେ ପହଁରାଟାକୁ ଖୋଜିଲେ, ସିଏ ଆଉ ପାଇଲେନି। ମୁଁ ଯେତେବେଳେ 4ଟା ବେଳେ ଗଲି ବାଡି ପଟକୁ ଲୁଗା ଆଣିବା ପାଇଁ, କି ଭାଷା! ମୋ କାନ ମୁଣ୍ଡ କଣ ହେଇଗଲା ସେ ଭାଷା ଶୁଣିକି। ଏମିତି ବି ଲୋକମାନେ ଭାଷା କୁହନ୍ତି, ଖାଲି କଞ୍ଚା ଭାଷା ଗୁଡାକ। ମତେ ତୁମ ବୁଢୀ ଉପରେ କାହିଁ ଭାରି ଡାଉଟ ଲାଗିଲା। ମୁଁ ଭାବିଲି ଆମ ବୁଢୀ ଆଉ ନେଇଯାଇଛି କି? ମୁଁ ସାଙ୍ଗେ ସାଙ୍ଗେ ଆମ ଘର ଚାରିପଟେ ବୁଲି ଆଇଲି, କାଳେ କୋଉଠି ପହଁରାଟା ଲୁଚେଇକି ରଖିଦେଇଥିବ। ହେଲେ ପାଇଲିନି। ପାଇଲନି ଆଉ ବୋଉ ନେଇଛି ବୋଲି କେମିତି ଜାଣିଲ? ଅନେଇଲୁ ଝାଡା, ଅଧିକା କଥା କହିବୁନି। ମୋ କଥା କହିସାରିଲା ପରେ ଯାଇକି କହିବୁ। ତମ ବୁଢୀ ସେ ପହଁରାକୁ ଯୋଉଠି ଶୋଇଛି ତା ଖଟ ତଳେ ନେଇକି ରଖିଛି। ହେ ନା, ଆମର କଣ ପହଁରା ଅଭାବ? ସିଏ ପୁଣି ତାଙ୍କ ଘରୁ ପହଁରା ଚୋରି କରିକି ଆଣିବ? କେଜାଣି ତମର ଅଭାବ କି ସ୍ୱଭାବ ସେ କଥା ତମେ ଜାଣିଥିବ, ତମ ବୋଉ ଜାଣିଥିବେ। ସେ ଲୋକ ଯୋଉ ଭଳିଆ, ସେ ଠିକ ଜାଣିଛନ୍ତି ଆମରି ବୁଢୀ ସେ ପହଁରା ଆଣିଛି। ଏଇ ବୁଢୀ ଶୋଇଛି ସେଇଠି, ସେଇ ଝରକା ପାଖରେ ଆସିକି ଗାଳି ଦଉଛନ୍ତି। ଛି ଛି ଛି, ଯୋଉ ଭାଷା! କେଜାଣି ତମ ବୋଉ କେମିତି ସହିକି ରହିଲେ। ବଟୁ, ବଟୁ, ଯାଅ ଯାଅ ଯାଅ, ତମ ବୋଉ ଡାକିଲେଣି। ବଟୁ! ହଁ ଲୋ ବୋଉ, ଯାଉଛି। ଗୁଲୁରୁ, ହଁ ଲୋ ବୋଉ। ଏଇଠିକି ଆ, ଏଇଠି ବସିକି ସବୁ ପକୁଡି ଖାଇଦେ। ମୁଁ ସେ ଘରୁ ଟିକେ କାମ ସାରିକି ଆସେ ହେଲା। ହଁ ଲୋ ବୋଉ, କହୁନୁ କଣ ହେଲା? ତୋ ମାଇପ ତୋ ପାଖରେ କି ଭାଷଣ ମାରୁଥିଲା କିବେ? ମତେ ଭାରି ଜୋର ଶୁଭୁଥିଲା। ଆଉ ତୁ ଯୋଉ କାମ ଗୁଡାକ କରୁଛୁ, ଆଉ ସେ କହିବନି? କଣ କଲି ମୁଁ? କଣ କଲି ମୁଁ?
ଯୋଉଟା ଠିକ ସେଇଟା ମୁଁ କରୁଛି। କଣ ଠିକ? ୟା ତା ଘରୁ ଚୋରି କରିକି ଆଣିବୁ ଏଇଟା ଠିକ? ଚୋରି କରିକି ଆଣିଥିଲି, ଆମ ବାଡିରେ ପଡିଥିଲା ମୁଁ ଆଣିଥିଲି। ଚୋରି କରିକି କାହିଁକି ଆଣିବା? ଏତେ ଛୋଟ କାମ ମୁଁ କରେନି ହେଲା, ବୁଝିଲୁ? ତାଙ୍କ ଜିନିଷଟା ଭୁଲରେ ଯଦି ତମ ବାଡିରେ ପଡିଗଲା ସେଇଟା ତମ ଜିନିଷ ହେଇଗଲା, ତୁ ନେଇ ଆସିଲୁ, ଆଉ ସେଟା ଚୋରି ହେଲାନି? ହଁ, ଯଦି ସେଇଟା ଚୋରି ହେଲା ତାହେଲେ ସେ ଯୋଉ ଆମ ଗଛରୁ ପିଜୁଳି ନଉଛି, ଆମ ଗଛରୁ ଫୁଲ ତୋଳିକି ନେଇ ଯାଉଛି, ସେଗୁଡା ଆଉ ଚୋରି ନୁହଁ। ଏ ଛୋଟ ଛୁଆଙ୍କ ଭଳିଆ କଣ କହୁଛୁ? ପିଜୁଳିଟା ଗୋଟେ ଖାଇବା ଜିନିଷ, ସେଟା ଯେତେବେଳେ ଯାହାର ମନ ହବ ନେଇଯିବ। ଫୁଲଟା ଗୋଟେ ପୂଜା କରିବା ଜିନିଷ, ସେଟା ଯେତେବେଳେ ନେଇଯିବ, ଆଉ ସେଗୁଡା କଣ ଧରାଯିବ? ଆଉ ପହଁରାଟା ସେଗୁଡା ଖରକା ଖରିକି ଜିନିଷ, ନେଇ ଆସିଲେ ସେଟା କଣ ଧରାଯିବ? ତତେ ମୁଁ ବୁଝେଇ ପାରିବିନି। ଯୋଉ ଭଳି ଚୋରି କରିବୁ ସେଇଭଳି ଗାଳି ଶୁଣିବୁ, କାହାର କଣ ହବ? ମତେ କଣ ପାଇଁ ଡାକୁଥିଲୁ କହ? ତତେ ଏଇଥିପାଇଁ ଡାକୁଥିଲି, ମୋ ଗୁଡାକୁ ସରିଯାଇଛି, ଯା ଦୋକାନରୁ ନେଇ ଆସିବୁ। ହଉ ହଉ, ମୁଁ ମାର୍କେଟକୁ ଗଲେ ନେଇ ଆସିବି। ମତେ ଆଇଲା ବୁଝେଇତେ, ବଡ ବୁଝାଇଆଟେ ତ। ସେଇଭଳିଆ ଭାଷା ମୁଁ କେତେ ଶୁଣିଛି, ହେଲେ ଚୋରି କରିବା ଛାଡେଗା ନେଇ ସାଲା।